ଦେଖନ୍ତୁ, ନବ ଦାସର ଯେ ହତ୍ୟାକାଣ୍ଡ, ଜଣେ ପ୍ରାଣ ରକ୍ଷାକାରୀ, ଜୀବନ ରକ୍ଷାକାରୀ ପୋଲିସ, ସେ ଯେତେବେଳେ ସରକାରଙ୍କର ଜୀବନ ନେଉଛି, ଏଇଟା ତ ଖୁବ ନିନ୍ଦନୀୟ ଘଟଣା ଏବଂ ଆଶ୍ଚର୍ଯ୍ୟର ବ୍ୟାପାର। ଏଇଟା ରାଜ୍ୟ ସରକାର ଯେଉଁ ତଦନ୍ତ କରନ୍ତୁ ନା କାହିଁକି, କଥା ହେଉଛି ଜଣେ କରିବା ପାଇଁ ଗଲା କାହିଁକି ଏହା ମୂଳ କାରଣଟା ଆବିଷ୍କାର କରିବା ଦରକାର। ପୁଞ୍ଜିଭୂତ ଅସନ୍ତୋଷ ଲୋକ ଭିତରେ ଥିବା ଏଭଳିଆ ଘଟଣା। ତାଛଡ଼ା FBI ବୋଧେ ଆମେରିକାର ସଂସ୍ଥା, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ତା'ମାନେ ଆମ ଦେଶର ଯେ ସବୁ ଗୁଇନ୍ଦା ସଂସ୍ଥା ଅଛି, ଆମର ବିଶ୍ୱାସ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ ଆଜ୍ଞା। ନା, ଆମର ତ NIA ଅଛି, ଆପଣଙ୍କର CBI ଅଛି, ଏସବୁ ସଂସ୍ଥା ବି ନିରପେକ୍ଷ ଭାବରେ କରୁଛି, ତେଣୁ ବିଦେଶୀ ସଂସ୍ଥା ଦେବାର କିଛି ଯଥାର୍ଥତା ନଥାଏ। ନା, ମୋର ମୂଳ ପ୍ରଶ୍ନ ହେଉଛି ଜଣେ ହତ୍ୟା କରିବାକୁ ଗଲା କାହିଁକି, ସରକାର ଏଇଟା ଅନୁଧ୍ୟାନ କରନ୍ତୁ। ଏଇଟା ସରକାରଙ୍କ ଉପରେ ପ୍ରଶ୍ନବାଚୀ।